ରାସ୍ତାର କଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି ଆପଣଙ୍କୁ ଅନେଇ ବସିଥିଲୁ ଆଜ୍ଞା ନାଇଁ ଅଭଦ୍ରାମୀ କିଛି ନା ଆପଣଙ୍କୁ ଆମେ ସେଇଥିପାଇଁ ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି ରାସ୍ତା ରୋକିବା ଆରେଷ୍ଟ କରୁଛନ୍ତି ଗୁହାରି କରିବାର ଅଛି ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ ଆମେ କରୁଛୁ ନା ରବାଇ ପର୍ଯ୍ୟନ୍ତ ରବାଇ ଆମେ ଆପଣଙ୍କୁ କେତେ କଣ କରୁଛୁ ଆମେ ଜାଣିଛୁ ନା ଆପଣ କାହିଁ ଜାଣିବେ ରାସ୍ତା ରଖୁନୁ ମାନେ ଆମେ ଯାହାକୁ କହିଥିଲୁ ଆପଣଙ୍କୁ ନାହିଁ ଆମେ ଭୋଟ ଦେବା ଆମର ଆମ ଦୁଃଖ ଆମ ଭାଇ ଶୁଣିବେ କାମ କରିବାର ଇଚ୍ଛା ଆମେ ନିରାଶ ହେଇ ଶୁଣନ୍ତୁ ଆମେ ନିରାଶ ହେଇ ଆଜି ଆମେ କଲେକ୍ଟର ଅଫିସ ବହୁତ ଥର ଦୌଡ଼ା ହେଇଛି ଲୋକ